ମଣିଷ ସମାଜ ବିନା ବୃକ୍ଷରେ ଆମେ ଚିନ୍ତା ବି କରିବା ଉଚିତ ନୁହଁ। ଆଜି ଆମେ ଯଦି ବନୀକରଣ କଥା କହିବା, ସରକାର ବନୀକରଣ ପାଇଁ ବହୁତ ପଇସା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସେଇ ବନୀକରଣଟା ସେଇ ଜାଗାକୁ କେତେ ହେଲ୍ପ କରୁଛି ବା ଆଜିର ବନୀକରଣ 20 ବର୍ଷ ପରେ ଆପଣଙ୍କୁ ଇମ୍ପାକ୍ଟ ଦେଖେଇବ। ତ ଆଜିକୁ 20 ବର୍ଷ ତଳେ ସରକାର କେତେ ଚିନ୍ତିତ ଥିଲେ ବନୀକରଣ କରିବା ପାଇଁ। ତ ଏଇ ଯୋଉ ପରିବେଶକୁ ସନ୍ତୁଳନ କରିବା ପାଇଁ ଏଇଟା କେବଳ ଜଣକୁ ଦୋଷ ଦେଇକି ହବନି, ଆମ ସମସ୍ତଙ୍କର କର୍ତ୍ତବ୍ୟ ଆକୁ କେମିତି ଆମେ କଣ୍ଟ୍ରୋଲ କରିବା। ବର୍ତ୍ତମାନ ଆମର ସାରା ବିଶ୍ୱରେ ପରିବେଶ ପ୍ରଭାବିତ ହେଉଛି। ଆମେ ବହୁତ ସ୍ଥାନରେ ଏଟା ଶୁଣିବାକୁ ପାଉଛୁ। ଅନେକ ଗବେଷକ ମଧ୍ୟ ତାଙ୍କ ଗବେଷଣାରେ କହୁଛନ୍ତି କି ଆମର ପରିବେଶରେ ସନ୍ତୁଳନ ରକ୍ଷା ହୋଇପାରୁନାହିଁ, ପରିବେଶ ବର୍ତ୍ତମାନ ପ୍ରଭାବିତ ହୋଇଗଲାଣି। ଯାହାର ଆମେ ଏକ ଉଦାହରଣ ଦେଖିପାରିବା, ଏ ବର୍ଷ ଆମ ଦେଶରେ ସବୁ ସହରରେ ତାପମାତ୍ରା ବହୁତ ମାତ୍ରାରେ ବଢିଥିଲା। ଆମ ରାଜ୍ୟ ଓଡିଶାରେ ମଧ୍ୟ ଅଧିକାଂଶ ଜିଲ୍ଲାରେ 40 ଡିଗ୍ରୀ ଉପରେ ତାପମାତ୍ରା ରହିଥିଲା ଏବଂ ପଶ୍ଚିମ ଓଡିଶାର ଅଧିକାଂଶ ଜିଲ୍ଲାରେ ତାହା 45 ଡିଗ୍ରୀରୁ ଉପରକୁ ରହିଥିଲା। ଆମେ ବହୁତ ଜାଗାରେ ଶୁଣିଲୁ ଏବଂ ବହୁତ ଗବେଷଣାରେ ପଢିଲୁ ମଧ୍ୟ କି ଏହା ପରିବେଶ ପ୍ରଭାବିତ ହେବା ଦ୍ୱାରା ଏହିଭଳି ଘଟୁଛି। ତ ଆଜି ଆମେ ଭେଟିଛୁ ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଆସିଷ୍ଟାଣ୍ଟ ପ୍ରଫେସର ପ୍ରଦୋଷ କୁମାର ଆଚାର୍ଯ୍ୟଙ୍କୁ, ଯିଏକି ଉଦ୍ଭିଦ ବିଜ୍ଞାନ ବିଭାଗର ଏଚଓଡି ମଧ୍ୟ ଅଟନ୍ତି। ତ ଆଜି ଆମେ ତାଙ୍କଠାରୁ ଶୁଣିବା କି ଏ ବର୍ଷ ଏତେ ତାପମାତ୍ରା କାହିଁକି ବଢିଥିଲା ଆଉ ଏହାର ପ୍ରକୃତ କାରଣ କଣ। ଆଜ୍ଞା, ନମସ୍କାର। ନମସ୍କାର। ଜିରାଞ୍ଚଳ ଲାଇଫ କୁ ଆପଣଙ୍କୁ ସ୍ୱାଗତ। ତ ଆମେ ପ୍ରଥମେ ଜାଣିବା କି ଏ ବର୍ଷ ଏତେ ତାପମାତ୍ରା କେମିତି ବଢିଲା? ଦେଖନ୍ତୁ, ପରିବେଶ ମାନେ ଆମେ କେବଳ ଯେ ଗୋଟେ ଭାରତ ବର୍ଷ କିମ୍ବା ସମ୍ବଲପୁର ଏମିତି ଭାବିବାନି। ପରିବେଶ ଛୋଟରୁ ଆରମ୍ଭ କରିକି ବଡ ପର୍ଯ୍ୟନ୍ତ ଯାଏ। ଯେମିତି ଆମେ ମାଇକ୍ରୋ କ୍ଲାଇମେଟ ଯୋଉଟାକୁ କହୁଛୁ ବା ମାଇକ୍ରୋ ଏନଭାରମେଣ୍ଟ ହେଲା ମୋ ଚତୁଃପାର୍ଶ୍ୱରେ କଣ ଅଛି। ସେମିତି ବୈଶ୍ୱିକ ଗୋଟେ ବିଶ୍ୱର ଗୋଟେ ପରିବେଶ ଅଛି, ଯୋଉଟାକୁ ଆମେ ଗ୍ଲୋବାଲ ଏନଭାରମେଣ୍ଟ ବୋଲି କହୁଛେ। ଏଇ ଯୋଉ ଆପଣ କହିଲେ ଯେ ଏଇଟା ଏ ବର୍ଷ ଦେଶରେ କେବଳ ବଢିଛି, ଏ ବର୍ଷ କେବଳ ଦେଶରେ ବଢିନାହିଁ, ଏ ବର୍ଷ ସାରା ବିଶ୍ୱରେ ଟେମ୍ପରେଚର ବଢିଛି ବା ଯୋଉ ଉତ୍ତାପ ତାପମାତ୍ରାଟା ବଢିକି ରହିଛି। ତାର କାରଣ ହେଲା ପରିବେଶରେ ଗୋଟେ ଅସନ୍ତୁଳନ ସୃଷ୍ଟି ହେଇଛି। କାହିଁକି ଅସନ୍ତୁଳନ ସୃଷ୍ଟି ହେଇଛି? ଏଇଟା ହେଲା ଆମେ ଯେତେବେଳେ ଗଛ ସଂଖ୍ୟା କାଟି ଯାଉଛେ କିନ୍ତୁ କଂକ୍ରିଟ ଜଙ୍ଗଲ ସୃଷ୍ଟି କଲେଣି। ତା ସହିତ ବିଶ୍ୱରେ ଯୋଉ ଜଗତୀକରଣ କୁହନ୍ତୁ ବା ସହରୀକରଣ କୁହନ୍ତୁ ବା ଆପଣଙ୍କର ଇଣ୍ଡଷ୍ଟ୍ରିଆଲାଇଜେସନ କଥା କୁହନ୍ତୁ, ଏଇ ସବୁ ଜିନିଷ ହଉଛି, କିନ୍ତୁ ତା ସହିତ ଆମକୁ ପରିବେଶ ପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡିବ। କେମିତି ନା ଯଦି ଗୋଟେ ଏରିଆରେ ଆମେ ଇଣ୍ଡଷ୍ଟ୍ରିଆଲାଇଜେସନ ଡେଭଲପ କରୁଛେ, ସେତିକି ଏରିଆ କମ୍ପେନସେଟ କରିବା ପାଇଁ ଆମକୁ ସେତିକି ଜଙ୍ଗଲ ତିଆରି କରିବାକୁ ପଡିବ। କିନ୍ତୁ ଭାବନ୍ତୁ, ଯୋଉ ଜଙ୍ଗଲ ଆଜିକୁ 100 ବର୍ଷ ଧରିକି ଗୋଟେ ଜାଗାରେ ଥିଲା, ତାକୁ ଆମେ ସଫା କରିକି ସେଠି ଇଣ୍ଡଷ୍ଟ୍ରି ବସେଇଲେ ଆଉ ଆଜି ସେଇଠି ଜଙ୍ଗଲ ତିଆରି କରିବା, that will take another 20 or 30 years for a established ଜଙ୍ଗଲ ବା ଫରେଷ୍ଟ। ତେଣୁକରି ଆମକୁ ଆଜି ଯଦି ଏଠି ସହରୀକରଣ କରିବାର ଅଛି, ତାହେଲେ 20 ବର୍ଷ ତଳୁ ଆମକୁ ଜଙ୍ଗଲ ସୃଷ୍ଟି କରିବାର ଥିଲା। ତେଣୁକରି ବର୍ତ୍ତମାନ ଆମର ପଦକ୍ଷେପ ଏହା ହେବା ଦରକାର ଯେ ଆଗକୁ ଆମେ ଯୋଉଟା ଇଣ୍ଡଷ୍ଟ୍ରିଆଲାଇଜେସନ କରିବା ପାଇଁ ଚାହୁଁଛେ, ଆଜିଠୁ ଆମକୁ ସେଇ ଜାଗାରେ ତାକୁ କମ୍ପେନସେଟ କରିବା ପାଇଁ ଏନଭାରମେଣ୍ଟ ତିଆରି କରିବାକୁ ପଡିବ, ଯୋଉଟା ସିଏ ଯୋଉ ହିଟ୍ ଜେନେରେଟ କରିଥାନ୍ତା ବା ଯୋଉ ଇଣ୍ଡଷ୍ଟ୍ରି ହିଟ୍ ଜେନେରେଟ କରିବ, ତାକୁ ଏଇଟା ଟ୍ରାପ୍ କରିପାରିବ। ତାହେଲେ ବର୍ତ୍ତମାନ ଆମେ ବହୁତ ଗବେଷଣା ଖବର କାଗଜରେ ପଢୁଛୁ ଏବଂ ଶୁଣୁଛୁ ବି କି ପରିବେଶ ପ୍ରଭାବିତ ହେବା ଦ୍ଵାରା ଏଇଭଳି ହେଉଛି। ତ ପରିବେଶ କାହିଁକି ପ୍ରଭାବିତ ହୋଇଥାଏ ଓ ଏହା ସତ୍ୟ କି? ପରିବେଶ ପ୍ରଭାବିତ ହବାଟା ନିହାତି ରୂପେ ସତ୍ୟ। ପରିବେଶ ପ୍ରଭାବିତ ହବାର ଗୁଡାଏ କାରଣ ଅଛି। ଇଣ୍ଡିଭିଜୁଆଲ ଲେଭେଲଠୁ ଆରମ୍ଭ କରିକି ଗୋଟେ ଗ୍ରେଟର ମାସ୍ କଥା ଯଦି ଚିନ୍ତା କରିବା, ମୁଁ ନିଜେ କେତେ ପରିବେଶ ପ୍ରତି ଚିନ୍ତିତ ଆଉ ପରିବେଶକୁ କେମିତି ସନ୍ତୁଳନ ରକ୍ଷା କରିବା ପାଇଁ ଚେଷ୍ଟା କରୁଛି, ସେଇଟା ବି ଗୋଟେ କାରଣ ବା ସେଇଟା ବି ଗୋଟେ ମାଧ୍ୟମ ହେଇପାରେ। ସିମିଲାରଲି ଆଉ ଦେଶରେ ବା ନ୍ୟାସନାଲ ଲେଭେଲରେ ହଉ କି ଇଣ୍ଟରନ୍ୟାସନାଲ ଲେଭେଲରେ ମଧ୍ୟ କୋଉ ଟାଇପର କାମ ଆମେ କରୁଛେ। ଯେମିତି ଗୋଟେ ଉଦାହରଣ ମୁଁ ଦଉଛି, ଆମେ ଯଦି ବର୍ତ୍ତମାନ ଆଜିକା ଡେଟରେ ଦେଖିବା, ମଧ୍ୟପ୍ରାଚ୍ୟରେ ଯୋଉ ଯୁଦ୍ଧ ଚାଲିଛି, ସେମାନେ ଟୋଟାଲି ଚିନ୍ତା କଲେନି ଯେ ଏତେ ମିସାଇଲ ମାଡ ବା ଏତେ ରକେଟ ମାଡ ଦ୍ୱାରା କେତେ ପ୍ରଦୂଷଣ ସୃଷ୍ଟି କରୁଥିବା ଗ୍ୟାସ ସୃଷ୍ଟି ହବ, ସେଇ ଗ୍ୟାସ ଗୁଡାକ ଯିବ କୁଆଡେ। ତ ମୁଁ କହୁନି ଯେ ଯୁଦ୍ଧ ହେଇକି ଖରାପ ହେଇଛି, ଭଲ ହେଉଛି, ତାର ଦିଗ ପ୍ରତି ମୁଁ ଯାଉନି, କିନ୍ତୁ। ଏଇ ଦିଗଟାକୁ ବି ଚିନ୍ତା କରିବା ଦରକାର ଯେ ଯୁଦ୍ଧ ହବା ଦ୍ଵାରା କେତେ ମାତ୍ରାରେ ପ୍ରଦୂଷିତ ବାଷ୍ପ ଆମେ ତିଆରି କରୁଛେ ଆଉ ସେଇ ବାଷ୍ପ ଯିବ କୁଆଡେ। ସେ ଆମେରିକା ହଉ, ରୁଷିଆ ହଉ, ସେ ୟୁକ୍ରେନ ହଉ କିମ୍ବା ଇରାନ ହଉ, ଯୋଉ ଜାଗାରେ ଏଇ ଯୁଦ୍ଧ ଚାଲିଛି, ସେଇ ଗ୍ୟାସଟା ସେଇ ଜାଗାରେ ନାହିଁ। ଗ୍ୟାସଟା ସବୁଆଡେ ଇକ୍ୱାଲି ଭାବରେ ଡିଷ୍ଟ୍ରିବ୍ୟୁଟ ହଉଛି। ତେଣୁକରି ଏଇ ପ୍ରଦୂଷଣ ସୃଷ୍ଟି କରୁଥିବା ବାୟୁ କେବଳ ଇରାନ ଭିତରେ ରହିଲାନି କିମ୍ବା ଆମେରିକା ଭିତରେ ରହିଲାନି, ଏ ସବୁଆଡେ ମାଡିଗଲା। ଯେହେତୁ ସବୁଆଡେ ମାଡୁଛି, ତ ଆମେ କେମିତି କହିପାରିବା ଯେ ଗୋଟେ ମାଇକ୍ରୋ କ୍ଲାଇମେଟ ଲେବୁଲରେ ଖାଲି କଣ୍ଟ୍ରୋଲ କରିଦେଲେ ହବ? ସମ୍ବଲପୁରରେ ହଉ ବା ଓଡିଶାରେ ହଉ କି ଭାରତ ବର୍ଷରେ କେବଳ ଇଣ୍ଡଷ୍ଟ୍ରିଆଲାଇଜେସନ ଯୋଗୁଁ ଟେମ୍ପରେଚର ବଢିଛି ବୋଲି କହିପାରିବା ନାହିଁ। ବିଶ୍ୱରେ ଯାହା ଇଭେଣ୍ଟ ଚାଲିଛି, ସେ ସବୁଥିର ସମଷ୍ଟିଗତ ପ୍ରଭାବ ବୋଲି ମୁଁ ଭାବୁଛି। ଆଉ କଣ ହେଇପାରେ ୟାର କାରଣ କି ଯୋଉ ଗରମଟା ବଢିଲା? ଦେଖନ୍ତୁ, ମୁଁ କହିଲି ମାଇକ୍ରୋ କ୍ଲାଇମେଟିକ କଣ୍ଡିସନ କଥା ଚିନ୍ତା କଲେ, ମୁଁ ଯଦି ଆଜି ଗୋଟେ ଘର ବନଉଛି, ମୁଁ ନିଜେ ଚିନ୍ତା କରିବା ଦରକାର ଯେ ମୋ ଘରଟା କେମିତି ଥଣ୍ଡା ହେଇକି ରହିବ। ତ ଘର ଚାରିପଟେ ମୁଁ କେତେ ଜାଗା ଛାଡୁଛି ଯେ ଗଛ ତିଆରି ଲଗେଇ ପାରିବି? ମୋ ସାହିରେ ବା ମୋ ପଡାରେ କେତେ ଘର ଅଛି? ତାକୁ କେତେ ଅକ୍ସିଜେନ ଦରକାର? କେତେଟା ଗଛ ଆମେ ଲଗେଇଛେ? ଆଜି ଆମେ ଯଦି ବନୀକରଣ କଥା କହିବା, ସରକାର ବନୀକରଣ ପାଇଁ ବହୁତ ପଇସା ଖର୍ଚ୍ଚ କରୁଛନ୍ତି। କିନ୍ତୁ ସେଇ ବନୀକରଣଟା ସେଇ ଜାଗାକୁ କେତେ ହେଲ୍ପ କରୁଛି ବା ଆଜିର ବନୀକରଣ 20 ବର୍ଷ ପରେ ଆପଣଙ୍କୁ ଇମ୍ପାକ୍ଟ ଦେଖେଇବ। ତ ଆଜିକୁ 20 ବର୍ଷ ତଳେ ସରକାର କେତେ ଚିନ୍ତିତ ଥିଲେ ବନୀକରଣ କରିବା ପାଇଁ, ଯୋଉ ବା ଆମେ ପର୍ସନାଲ, ମୁଁ ଖାଲି ସରକାରଙ୍କୁ ଦୋଷ ଦଉନି, ପର୍ସନାଲ ଲେବୁଲରେ ଦେଖିବା, ମୁଁ କେତେଟା ଗଛ ଲଗେଇଥିଲି 20 ବର୍ଷ ତଳେ ଯେ ମତେ ମୋର ପରିବାର ସଂଖ୍ୟା ବଢିଲା ବେଳକୁ କେତେ ଅକ୍ସିଜେନ ଦରକାର ପଡିବ ବା ଟେମ୍ପରେଚର କେତେ ରାଇଜ କରିବ, ସେ ପ୍ରତି କେତେ ଚିନ୍ତିତ ଥିଲି। ତ ଏଇ ଯୋଉ ପରିବେଶକୁ ସନ୍ତୁଳନ କରିବା ପାଇଁ ଏଇଟା କେବଳ ଜଣକୁ ଦୋଷ ଦେଇକି ହବନି। ଆମ ସମସ୍ତଙ୍କର କର୍ତ୍ତବ୍ୟ ଆକୁ କେମିତି ଆମେ କଣ୍ଟ୍ରୋଲ କରିବା। ଆଉ ଗୋଟେ କଥା କୁହାଯାଉଥିଲା କି ଏଲନିନୋ ର ପ୍ରଭାବରେ ଏଇଭଳି ଦେଖାଯାଉଛି। ତାହେଲେ ଏଇଟା କଣ? ଏଲନିନୋ ଟା ବାସ୍ତବରେ କଣ? ଏଲନିନୋ ହଉଛି ଆକ୍ଚୁଆଲି ଆପଣଙ୍କର ଯେତେବେଳେ ଗୋଟେ ବାୟୁ ସବୁବେଳେ ତାର ହାଇ ପ୍ରେସର ଏରିଆରୁ ଲୋ ପ୍ରେସର ଆଡକୁ ଗତି କରିବ। ଯୋଉଠି ପ୍ରେସର ଅଧିକ ଅଛି, ସେଇଠୁ ବାୟୁ ପ୍ରଭାବିତ ହୁଏ। ଯେତେବେଳେ ଆମର ଏପଟେ ଗରମ ହେଲା ବା ଭାରତ ବର୍ଷ ଯେତେବେଳେ ଖରା ଦିନ ହୁଏ, ସେତେବେଳେ ଆମର ବାୟୁମଣ୍ଡଳର ପ୍ରେସରଟା କମିଯାଏ। ତ ବାୟୁ କୁଆଡେ ବହିବ ନା ବାୟୁ ନର୍ମାଲି ଆରବିଆନ ସି ଦେଇକି ବା ଆସୁଥିଲା ନର୍ଥ ଆମେରିକା ପଟରୁ। କିନ୍ତୁ ଏ ବର୍ଷ ନର୍ଥ ଆମେରିକା ପଟରୁ ଯୋଉ ହାଇ ପ୍ରେସର ନ ବୋହିକି ସମୁଦ୍ର ପୃଷ୍ଠର ଯୋଉ ପୃଷ୍ଠଭୂମିଟା ଯୋଉ ବାଷ୍ପୀଭୂତ ହେଇକି ଗରମ ବାୟୁଟା ଥିଲା, ସେଇଠି ପ୍ରେସର ବଢିବା ଦ୍ୱାରା ସମୁଦ୍ର ଉପରର ପବନଟା ବହି ଆସୁଛି, ଯାହା ଫଳରେ ଏଇଟାକୁ ଏଲିନୋ କୁହାଯାଏ। କିନ୍ତୁ ଏ ବର୍ଷ ଆମେ ପ୍ରେଡିକ୍ଟ କରୁଛେ ବା ଆଇଏମଡି କହୁଛି ଯେ ଏଇଟା ଗୋଟେ ସୁପର ଏଲିନୋ। ସୁପର ଏଲିନୋ ମାନେ ଆହୁରି ଅଧିକ ତାପମାତ୍ରା ବଢିଛି, ସମୁଦ୍ର ପୃଷ୍ଠରେ ମଧ୍ୟ ଟେମ୍ପରେଚର ବଢିଛି, ଯାହା ଫଳରେ ଏଇ ବାୟୁ ଗୁଡାକ ଆସୁଛି। ତାର ବି କାରଣ ହେଇଥାଇପାରେ, ମଧ୍ୟପ୍ରାଚ୍ୟର ଯୁଦ୍ଧର କାରଣ ବି ହେଇଥାଇପାରେ। କାରଣ ଏଇ ଯେତେ ଆମେ ଯୋଉ ରକେଟ ମାଡ ହଉଛି ବା ଯୁଦ୍ଧ ହଉଛି, ସେଇଥିରୁ କାର୍ବନ ଡାଇଅକ୍ସାଇଡ ଗ୍ୟାସ ବାହାରେ। କାର୍ବନ ଡାଇଅକ୍ସାଇଡ ଗ୍ୟାସ ଗୋଟେ ଅଲ୍ଟିମେଟଲି କାର୍ବନ ଡାଇଅକ୍ସାଇଡ ଗ୍ୟାସ ବାହାରେ, ଯୋଉ ଗ୍ୟାସଟା ଗୋଟେ ବଲ୍କି ଗ୍ୟାସ। ସେଇ ଗ୍ୟାସଟାର ହିଟ୍ ଟ୍ରାପ୍ କରିବାର କାପାସିଟି ଥାଏ। ତ ସୂର୍ଯ୍ୟଙ୍କର ଯୋଉ ଟେମ୍ପରେଚର ଆସୁଛି, ସେଇ ଟେମ୍ପରେଚର ଗୁଡାକ କାର୍ବନ ଡାଇଅକ୍ସାଇଡ ଟ୍ରାପ୍ କରିକି ଆମ ଆଟମୋସ୍ଫିୟରକୁ ଗରମ କରୁଛି। ଯଦି ଏହିଭଳି ଆମର ପରିବେଶରେ ସନ୍ତୁଳନ ରକ୍ଷା ନ ହେବ, ଆମେ ଏଇଭଳିଆ ଗଛ କାଟୁଥିବା, ତ ଆଗକୁ କଣ ହେବ ମଣିଷ ସମାଜର? ମଣିଷ ସମାଜ ବିନା ବୃକ୍ଷରେ ଆମେ ଚିନ୍ତା ବି କରିବା ଉଚିତ ନୁହଁ। କାହିଁକି? ଆମକୁ ସବୁଠୁ ଅଧିକ ମାତ୍ରା ବା ଅଧିକ ଦରକାର ହେଲା ଅକ୍ସିଜେନ। ଅକ୍ସିଜେନ ଯୋଉ ଆମର ଯୋଉ ଅମ୍ଳଜାନ ଚକ୍ର ଅଛି, ସେ ଚକ୍ରଟା ହେଲା ଗଛ ଫଟୋସିନ୍ଥେସିସ୍ ମାଧ୍ୟମରେ କାର୍ବନ ଡାଇଅକ୍ସାଇଡ ନେଇକି ଅକ୍ସିଜେନ ଦଉଛି। ତ ଯଦି ଆମେ ଗଛ କାଟିଦବା, ଆମର ଅକ୍ସିଜେନ, ଫ୍ରି ଅକ୍ସିଜେନ ଯୋଉଟା ଆମେ ନିଶ୍ୱାସ ପ୍ରଶ୍ୱାସରେ ଗ୍ରହଣ କରୁଛେ, ଆସିବ କୁଆଡୁ? ତେଣୁକରି ବିନା ଗଛରେ ମାନବ ସମାଜ କଣ, ଜୀବନର ହିଁ ସତ୍ତା ନାହିଁ। ନିଶ୍ଚୟ, ଖୁବ ସୁନ୍ଦର ଭାବରେ ଆମକୁ ସାର୍ ବୁଝାଇ କହିଲେ କି ଆମକୁ ବନୀକରଣ ମାନେ ଗଛ ଲଗାଇବା ଆମ ପରିବେଶ ପାଇଁ ବହୁତ ଜରୁରୀ ଅଟେ। ଆମର ପରିବେଶର ସନ୍ତୁଳନ ରକ୍ଷା କରିବା ପାଇଁ ଆମକୁ ଏବେ ଗଛ ଲଗେଇବାକୁ ହେବ, ସତର୍କ ହେବାକୁ ପଡିବ, ନହେଲେ ଏକ ଭୟଙ୍କର ପରିସ୍ଥିତି ଆମ ବିଶ୍ୱକୁ ମାଡି ଆସୁଛି ଆଉ ଏଇଠାରୁ ଆମେ ମାନବ ସମାଜ ଆଗକୁ ବଢି ପାରିବା ନାହିଁ। ମାନବ ସମାଜ ହୁଏତ ଲୋପ ପାଇଯିବ। ସମ୍ବଲପୁରରୁ ଅଜିତ ବଂଛୋରଙ୍କ ସହ ତୃପ୍ତିମୟୀ ପଣ୍ଡାଙ୍କର ରିପୋର୍ଟ, ହୀରାଞ୍ଚଲ ଲାଇଭ।